ପିଲାମାନେ ଚାଲନ୍ତୁ ଜାଣିବା ଆଜି ହାଉ ଟୁ ୟୁଜ୍ ଟେନ୍ସ ବା ଟେନ୍ସ କି ଆପଣମାନେ କିପରି ଭାବରେ ଓପେନ୍ କରିବେ। ଚାଲନ୍ତୁ ଜାଣିବା ଆଜି ଟେନ୍ସ ଚାର୍ଟ ବିଷୟରେ। ଚାଲନ୍ତୁ ଜାଣିବା କାଳ ବା ଟେନ୍ସ କାହାକୁ କୁହାଯାଏ। କାଳ ବିଷୟରେ ଜାଣିବା ପୂର୍ବରୁ ଏହାର କିଛି ସୂଚନା ବିଷୟରେ ଜାଣିନେବା। ସୂଚନାଟି ହେଉଛି ସମୟ ଅନୁସାରେ କ୍ରିୟାର ପରିବର୍ତ୍ତନ ସମୟକୁ କାଳ ବା ଟେନ୍ସ କୁହାଯାଏ। ଏହା ସାଧାରଣତଃ ତିନି ପ୍ରକାରର, ଯଥା ବର୍ତ୍ତମାନ କାଳ ପ୍ରେଜେଣ୍ଟ ଟେନ୍ସ, ଅତୀତ କାଳ ପାଷ୍ଟ ଟେନ୍ସ ଓ ଭବିଷ୍ୟତ କାଳ ଫ୍ୟୁଚର ଟାଇମ୍ ଅର୍ ଟେନ୍ସ। ବର୍ତ୍ତମାନ କାଳ। ବର୍ତ୍ତମାନ କାଳ କାହାକୁ କୁହାଯାଏ? କ୍ରିୟାର ଯେଉଁ ରୂପ ବର୍ତ୍ତମାନ ସମୟକୁ ସୂଚିତ କରିଥାଏ ତାହାକୁ ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସ କୁହାଯାଏ। ଏହି ବାକ୍ୟର ଶେଷରେ ଅ, ଏ, ହର୍ଷଉ, ଅଛି, ଅଟେ, ଅଛନ୍ତି ଆଦିର ବ୍ୟବହାର ହୋଇଥାଏ। ଅର୍ଥାତ୍ କର୍ତ୍ତା ଯେଉଁ କାର୍ଯ୍ୟଟି କରେ, କରୁଅଛି, କରିଅଛି କିମ୍ବା କରି ଆସୁଛି ତାକୁ ବର୍ତ୍ତମାନ କାଳ କୁହାଯାଏ। ଦୁଇରେ ଅତୀତ କାଳ ବା ପାଷ୍ଟ ଟେନ୍ସ। କ୍ରିୟାର ଯେଉଁ ରୂପ ବିତି ଯାଇଥିବା ବା ଅତୀତ ସମୟକୁ ସୂଚିତ କରେ ତାହାକୁ ଅତୀତ କାଳ ବା ପାଷ୍ଟ ଟେନ୍ସ କୁହାଯାଏ। ଏହି ବାକ୍ୟର ଶେଷରେ ଲର ବ୍ୟବହାର ହୋଇଥାଏ, ଅର୍ଥାତ୍ କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରିଥିଲା କିମ୍ବା କରି ଆସୁଥିଲା ତାକୁ ଅତୀତ କାଳ କୁହାଯାଏ। ଭବିଷ୍ୟତ କାଳ। କ୍ରିୟାର ଯେଉଁ ରୂପ ଆଗକୁ ଆସୁଥିବା ସମୟକୁ ସୂଚିତ କରିଥାଏ ତାହାକୁ ଭବିଷ୍ୟତ କାଳ ଫ୍ୟୁଚର ଟାଇମ୍ ଅର୍ ଟେନ୍ସ କୁହାଯାଏ। ଏହି ବାକ୍ୟର ଶେଷରେ ବର ବ୍ୟବହାର ହୋଇଥାଏ, ଅର୍ଥାତ୍ କର୍ତ୍ତା ଯେଉଁ କାର୍ଯ୍ୟଟି କରିବ, କରୁଥିବ କିମ୍ବା କରୁ ଆସୁଥିବ ତାକୁ ଭବିଷ୍ୟତ କାଳ କୁହାଯାଏ। ତ ଚାଲନ୍ତୁ ଜାଣିବା ସେଣ୍ଟେନ୍ସ ଷ୍ଟ୍ରକ୍ଚର ଅର୍ଥାତ୍ ବାକ୍ୟ ଗଠନ। ବାକ୍ୟ ଗଠନ କରିବା ପୂର୍ବରୁ ପ୍ରଥମେ ଜାଣିନେବାକୁ ପଡ଼ିବ ଯେ ବାକ୍ୟଟି କାହା ଦ୍ୱାରା କିଏ କରୁଛି ଏବଂ କ'ଣ ପାଇଁ ହେଉଛି। ଏଠାରେ ଯିଏ କରେ ସେ ହେଉଛି କର୍ତ୍ତା ଅର୍ଥାତ୍ ସବଜେକ୍ଟ, ଯାହାଦ୍ୱାରା ହୁଏ ଅବଜେକ୍ଟ ଅର୍ଥାତ୍ ବସ୍ତୁ, ଯାହା ହେଉଛି ବା କ୍ରିୟା ଭର୍ବ। ଏକ୍ଜାମ୍ପଲ୍, ମୁଁ ଖାଦ୍ୟ ଖାଉଛି। ଏଠାରେ ମୁଁ ହେଉଛି ସବଜେକ୍ଟ ଅର୍ଥାତ୍ କର୍ତ୍ତା, ଖାଦ୍ୟ ହେଉଛି ଅବଜେକ୍ଟ ବା ବସ୍ତୁ ଓ ଖାଉଛି ହେଉଛି ମୋର କ୍ରିୟା ବା ଭର୍ବ। ତ ଇଂରାଜୀରେ ତାକୁ ଆପଣମାନେ କିପରି ବାକ୍ୟ ଗଠନ କରିବେ। ଇଂରାଜୀରେ ତାକୁ ଟ୍ରାନ୍ସଲେସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅବଜେକ୍ଟ ମାଧ୍ୟମରେ ଲେଖିବାକୁ ପଡ଼ିବ। ଅର୍ଥାତ୍ ମୁଁ ଖାଦ୍ୟ ଖାଇବାକୁ ଯାଉଛି, ଆଇ ଇଟ୍ ଫୁଡ୍। ପ୍ରଥମେ ଆସିଗଲା ଆପଣଙ୍କର ସବଜେକ୍ଟ, ଭର୍ବ ହେଉଛି ଆପଣଙ୍କର ଇଟ୍ ଏବଂ ଖାଦ୍ୟ ହେଇଯିବ ଶେଷକୁ ବସ୍ତୁ। ସବଜେକ୍ଟ ଆଇ ଓ ଇଟ୍ ହେଉଛି ଭର୍ବ ଓ ଫୁଡ୍ ହେଉଛି ଆପଣଙ୍କର ଅବଜେକ୍ଟ। ତାପରେ ଆପଣଙ୍କର କ୍ରିୟାର ପରିବର୍ତ୍ତନ, କେତେ ପ୍ରକାର ସବୁ କ୍ରିୟା ରହିଛି। ବର୍ତ୍ତମାନରେ ଅତୀତ ଓ ଭବିଷ୍ୟତ। ବର୍ତ୍ତମାନ କାଳରେ ଆପଣଙ୍କର କ୍ରିୟାର ନାମ ରହିବ ଇଟ୍, ଯେପରି ଖାଦ୍ୟ, ଖାଉଛି ବା ଖାଇବ, ଏଟ୍, ଇଟେନ୍। ବ୍ୟାକରଣଗତ ବ୍ୟକ୍ତି ବା ଗ୍ରାମାଟିକାଲ ପର୍ସନ ଆପଣମାନେ ସବଜେକ୍ଟକୁ କିପରି ଭାବେ ଜାଣିବେ ବା ବ୍ୟବହାର କରିବେ। ପ୍ରଥମ ପୁରୁଷରେ ରହୁଛନ୍ତି କି ଆଇ, ମି ଏବଂ ଉଇ। ଦ୍ୱିତୀୟ ପୁରୁଷରେ ୟୁ ଏବଂ ତୃତୀୟ ପୁରୁଷରେ ହି, ସି, ଇଟ୍, ଦେ, ଦିସ୍। ଏହିସବୁ ମାନେ ହେଉଛନ୍ତି ତୃତୀୟ ପୁରୁଷ। ତ ପିଲାମାନେ ଆପଣମାନେ ଜାଣିନେଲେ କିପରି ଭାବରେ କେଉଁ ସବୁ ବ୍ୟବହାର କେମିତି କରିବେ। ଚାଲନ୍ତୁ ଜାଣିବା ଟେନ୍ସ ଚାର୍ଟ ବିଷୟରେ। ଆପଣମାନେ ଜାଣିଥିବେ ଟେନ୍ସ ହେଉଛି ତିନି ପ୍ରକାରର। ଯାହା କ'ଣ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଓ ଫ୍ୟୁଚର ଟେନ୍ସ। ଏହି ସବୁ ତିନୋଟି ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ? ସିମ୍ପଲ୍ ଟେନ୍ସ, କଣ୍ଟିନ୍ୟୁଅସ୍ ଟେନ୍ସ, ପରଫେକ୍ଟ ଟେନ୍ସ ଓ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତିନି ପ୍ରକାରର ଟେନ୍ସଟି ଏହି ଚାରି ଭାଗରେ ବିଭକ୍ତ ହୋଇଛି। ତ ଚାଲନ୍ତୁ ଜାଣିବା ସେହି ଚାରି ଭାଗରେ ବିଭକ୍ତ କରିବା ପାଇଁ ଆପଣମାନେ କିପରି ଭାବେ ସବୁ ଟେନ୍ସ ଚାର୍ଟ ୟୁଜ୍ କରିବେ। ଚାଲନ୍ତୁ ଜାଣିବା ଟେନ୍ସ ଚାର୍ଟ ବିଷୟରେ। ଟେନ୍ସ ଚାର୍ଟରେ ଏହି ଫର୍ମ ଗୁଡ଼ିକ ସବୁ ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚରରେ ଚାରି ଭାଗରେ ବିଭକ୍ତ ଚାରୋଟି ଫର୍ମ ରହିଛି। ଏଠାରେ ପ୍ରଥମେ ହେଉଛି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଗୋଟେ ବାକ୍ୟ ଆଇ ଗୋ ଅର୍ଥାତ୍ ମୁଁ ଯାଏ। ଏଠାରେ ଆଇ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ ହେଇଗଲା
गो एवं ऑब्जेक्ट जेहेतु किछि नाही तेणुकरी ऑब्जेक्ट जगह खाली अच्छी एठारे आपण मैंने ऑब्जेक्ट जेकोसी वस्तु एवं कौन जगह होई पारे तेणुकरी मु खाली एठी मु जाए तेणुकरी आई गो रही सेहीपरि पास्ट टेंस रे मु गली एठारे आपण मैंने कौन करेंगे सब्जेक्ट प्लस वर्ब टू बा वर्ब रो द्वितीय पुरुष को रहिबो प्लस ऑब्जेक्ट फ्यूचर टेंस रे मु जीवी एठारे सब्जेक्ट सहित शाल किंबा विल प्लस वर्ब वन प्लस ऑब्जेक्ट रहिबो सेहीपरि प्रेजेंट कंटिन्यूअस टेंस रे मु जाउअछि अर्थात आई एम गोइंग तो यार फॉर्म रे कौन व्यवहार हेबो सब्जेक्ट प्लस इज आमर प्लस वर्ब वन सहित आईएनजी प्लस ऑब्जेक्ट जदि सब्जेक्ट ही होई थाई पारे अर्थात तृतीय पुरुष तो सेठारे आपण माने इज किंबा आर लगे पारिबे सेहीपरि पास्ट टेंस पास्ट कंटिन्यूअस टेंस रे मु जाउथिली आई वाज गॉन सेहीपरि सब्जेक्ट प्लस वाज किंबा वेयर प्लस वर्ब वन सहित आईएनजी प्लस ऑब्जेक्ट फ्यूचर टेंस मु जाउथिबी आई शैल बी गोइंग सब्जेक्ट सहित शैल बी किंबा विल बी प्लस वर्ब वन सहित आईएनजी प्लस ऑब्जेक्ट रहिबो प्रेजेंट परफेक्ट टेंस रे सेहीपरि मु जाई आसी अछि आई हैव गॉन सब्जेक्ट सहित हैज किंबा हैव प्लस वर्ब थ्री प्लस ऑब्जेक्ट जदि सब्जेक्ट तृतीय पुरुष अच्छी तो ताले आपण माने हैज लगे पड़िबो सेहीपरि पास्ट परफेक्ट टेंस रे मु जाइथिली आई हैड गॉन सब्जेक्ट प्लस हैड प्लस वर्ब थ्री प्लस ऑब्जेक्ट एठारे सब्जेक्ट रही गला आई हैड हो गला बसी गला मु जाइथिली रे एवं वर्ब थ्री गॉन गोर तृतीय पुरुष गॉन सेहीपरि फ्यूचर परफेक्ट टेंस रे मु जाइथिबी आई शैल हैव गॉन एठारे सब्जेक्ट सहित प्लस शैल हैव किंबा विल हैव प्लस वर्ब थ्री प्लस ऑब्जेक्ट रहिबो परफेक्ट कंटिन्यूअस मु जाई आसुछि आई हैव बीन गोइंग एठारे सब्जेक्ट प्लस हैव बीन किंबा हैज बीन प्लस वर्ब सहित आईएनजी प्लस ऑब्जेक्ट सेपरि पास्ट परफेक्ट कंटिन्यूअस रे मु जाई आसुथिली आई हैड बीन गोइंग सब्जेक्ट सहित हैड बीन प्लस वर्ब सहित आईएनजी प्लस ऑब्जेक्ट सेपरि फ्यूचर परफेक्ट कंटिन्यूअस रे काली सोमवार अटे टुमोरो विल मंडे सब्जेक्ट सहित विल हैव किंबा शैल हैव प्लस वर्ब सहित आईएनजी प्लस ऑब्जेक्ट रहिबो तो पिला माने जानि परले किपरि भाबरे आपण माने टेंस को व्यवहार करिवे जदि किछि डाउट थाए तो मते कमेंट करिवे एवं वीडियोटी को देखिथिबारु धन्यवाद।